ନା ଯେଉଁମାନେ ଏଭଳିଆ ଗରିବ ଲୋକଙ୍କ ସମ୍ପତ୍ତି ଲୁଟ୍ କରିଛନ୍ତି, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ସେଲ୍ ଟ୍ୟାକ୍ସ ଦେଇନାହାନ୍ତି, କୋଟି କୋଟି ଟଙ୍କା ରଖିଛନ୍ତି, ଅଳ୍ପ ଦିନ ଭିତରେ ସେ ଏଇନା 5000 କୋଟି ଟଙ୍କାର ମାଲିକ, କେବଳ ମୋର ନିର୍ବାଚନ ମଣ୍ଡଳୀରେ ରେଙ୍ଗଲିଆର ହାରାହାରି 3000 କୋଟି ଟଙ୍କାର ସମ୍ପତ୍ତି, 3 ଟଙ୍କା କେଉଁ ଗାଁକୁ ଦେଇନି ସେ। ଚନ୍ଦକା ପାଖରେ ବିରାଟ ଏରିଆ ଗୋଟେ ସ୍କୁଲ, ବିରାଟ ଏରିଆ ଗୋଟେ ଡାକ୍ତରଖାନା, ବିରାଟ ଏରିଆ ଗୋଟେ ହାଟ, ଆମର ମଦନପୁର ପାଖରେ ଜାଳା ପାଖରେ 20000 କ୍ୱାର୍ଟର କରିଛି ସେ। ଗୋଟେ ଟଙ୍କା କେଉଁ ଗାଁକୁ ସୁବିଧା ଦେଇନି, ଚା କପେ ମଧ୍ୟ ଦେଇନି, କୌଣସି ଗାଁ ଗୋଟେ ହେଲ୍ପ କରିବା କିଛି ନାହିଁ। ପାତ୍ରପଡ଼ା ମୋ ନିର୍ବାଚନ ମଣ୍ଡଳୀରେ 4-5 ହଜାର କୋଟି ଟଙ୍କାର ସମ୍ପତ୍ତି ତା'ର, ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି, ତଥ୍ୟ ଆସିଲାଣି, ତା'ର ଗୋଟେ କର୍ମଚାରୀ ଘରୁ 30 କୋଟି ଟଙ୍କା ମିଳିଛି, 29 କୋଟି ହ୍ୱାଇଟ୍ ମନି, 20 ଟଙ୍କା ଭେଜାଲ ନୋଟ ଧରାହୋଇଛି। ଆମ ଏରିଆରେ ଏତେ ସମ୍ପତ୍ତି ସେ କରିଛି, କେଉଁ ଗାଁରେ ଗୋଟେ ଟିୱେଲ୍ ଦେଇନି, ପାଣି ଗିଲାସ ଦେଇନି, କେଉଁଠି ବିପଦ ପଡ଼ିଲା 1999 କିଛି ନାହିଁ, କେଉଁ ଗାଁକୁ ଗୋଟେ ସାହାଯ୍ୟ ନାହିଁ। ଦୁଃଖର ବିଷୟ, ଏ ଆମରି ସବୁ ନେତାମାନେ ଅଫିସରମାନେ ବ୍ଲାକ୍ ମନି ସବୁ ତାକୁ ଦେଇଛନ୍ତି, ନହେଲେ ଏତେ ପଇସା 10 ବର୍ଷ ଭିତରେ ଖାଲି ମୋରି ଏରିଆରେ 4-5 ହଜାର କୋଟି ଟଙ୍କାର ସମ୍ପତ୍ତି, ଖାଲି ମାର୍କେଟ 4000 ଘର କ୍ୱାର୍ଟର, ସ୍କୁଲ ଚନ୍ଦକାର ଦେଖିବେ ସ୍କୁଲ, ଡାକ୍ତରଖାନା ଗୁଡ଼େ, ବିରାଟ ଫ୍ଲାଟ ହାରାହାରି ସେଠେଇ 1500 ଘର, ମଦନପୁରଟି ଦେଖିବେ ଗାନ୍ଧୀ କଲେଜ ସେପଟେ 4000 ଘର, ତମାଣ୍ଡରେ ଦେଖିବେ ମାର୍କେଟ କମ୍ପ୍ଲେକ୍ସ ବିରାଟ ଏରିଆ। ଏସବୁ କ'ଣ ହ୍ୱାଇଟ୍ ଧନ? ଏ ଗରିବ ଜନସାଧାରଣଙ୍କର ପଇସା, ସେ ପଇସା ଆଦାୟ କରି ଗରିବ ଜନସାଧାରଣ କାମରେ ଲାଗିଲେ ଲୋକ ଉପକୃତ ହେବେ, ଭଲ ହେବ।